ଆପଣ ବହୁତ 5 ବର୍ଷ ଭିତରେ ବହୁତ ଜାଗାକୁ ଯାଇଛନ୍ତି, ବହୁତ ସ୍ଥାନ ବୁଲିଛନ୍ତି, ବିଭିନ୍ନ ସ୍ଥାନରେ ସୋସିଆଲ ମିଡ଼ିଆ ଭାଇରାଲ ହେଲେ ଆପଣଙ୍କୁ ବିରୋଧ ହେଉଛି, ଆପଣ ତାକୁ ପ୍ରାୟୋଜିତ ମଧ୍ୟ କୁହନ୍ତି, ଆକ୍ଚୁଆଲି ସେ କ'ଣ ପାଇଁ ବିରୋଧ ହୁଅନ୍ତି, କିଏ ବିରୋଧ କରନ୍ତି ଆପଣଙ୍କୁ? ନାଇଁ, କିଛି ବିରୋଧ ନାହିଁ, କୋଉଠି ବିରୋଧ ହେଇଛି? ଦେଖନ୍ତୁ, ମୋତେ ତ ଲାଗୁଛି ଯେ ଦି ଚାରି ଜଣ ଲୋକ ତ ଏପଟ ସେପଟ ହେବେ, କିନ୍ତୁ କଥା ହଉଛି ଯେ ଏଇଟା ଲୋକତନ୍ତ୍ର ଅଛି, ଦୁଇ ଚାରି ଜଣ ଲୋକ ଏପଟ ସେପଟ ହେବେ, ତ ମୋତେ ତ ଲାଗୁଛି ଯେ ଅଦ୍ଭୁତ ସମର୍ଥନ ପାଉଛି, ନହେଲେ ମୁଁ ଏଠି ଠିଆ ହେଇପାରୁନଥିଲି। ପ୍ରାୟୋଜିତ ବିରୋଧ ବହୁତ ଥାଏ, ବହୁତ ପ୍ରାୟୋଜିତ ବିରୋଧ, ଯେତେବେଳେ ଆପଣ ଦେଖୁଛନ୍ତି ସେଟା ପ୍ରାୟୋଜିତ ବିରୋଧ ଥାଏ। ପୋଲିସ ଆସିକି ତାକୁ ଠିକ କରିଦିଅନ୍ତି, ସବୁ ପ୍ରାୟୋଜିତ ବିରୋଧ ହବ। ଦେଖନ୍ତୁ, କ୍ରିୟା ହେଲେ ପ୍ରତିକ୍ରିୟା ହବ। ମୁଁ ସବୁବେଳେ କୁହେ ଯେ ନ୍ୟୁଟନ୍ସ ଥାର୍ଡ ଲ ଅଫ୍ ମୋସନ, ଟୁ ଏଭ୍ରି ଆକ୍ସନ ଦେର ଇଜ୍ ଅନ୍ ଇକ୍ୱାଲ ଆଣ୍ଡ ଅପୋଜିଟ୍ ରିଆକ୍ସନ। ସୋ ସେଥିପାଇଁ ଯଦି କ୍ରିୟା ହବ ତାହେଲେ ପ୍ରତିକ୍ରିୟା ହବ। ଆଉ ମୁଁ ଗୋଟେ ଜିନିଷ କହିଦିଏ ଯେ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି, ଏବେ 5 ବର୍ଷ ରାଜନୀତିରେ ଅଛି। ବହୁତ ବିନମ୍ରତା ସହିତ କିନ୍ତୁ ଆତ୍ମବିଶ୍ୱାସ ସହିତ କହୁଛି ଯେ ସବୁ ପ୍ରକାରର ବିରୋଧ ଆଉ ସବୁ ପ୍ରକାରର ସମର୍ଥନକୁ ମୁଁ ସ୍ୱାଗତ କରୁଛି, କିଛି ଅସୁବିଧା ନାହିଁ। ବିଭିନ୍ନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ବର୍ଷିଲେ ଅପରାଜିତା, ଧୋଇଦେଲେ ଅପରାଜିତା, ରାଜ୍ୟ ସରକାରକୁ ଟାର୍ଗେଟ କଲେ ଅପରାଜିତା, ଏସବୁ ଆପଣ କେମିତି ଦେଖନ୍ତି? ଆପଣ ଆଗ୍ରେସିଭ ପଲିଟିକ୍ସ ରେ ବେଶୀ ବିଶ୍ୱାସ ନାହିଁ? ଦେଖନ୍ତୁ, ଆଗ୍ରେସିଭ ପଲିଟିକ୍ସ ନୁହେଁ, ଏଇଟା ରାଇଟ୍ ପଲିଟିକ୍ସ। ଯଦି ଭୁଲ ଅଛି ତାହେଲେ କହିବା ପାଇଁ ପଡିବ, କାହାର ଇଣ୍ଟରେଷ୍ଟ ସୁପ୍ରିମ ଅଛି? ଓଡ଼ିଶା ରାଜ୍ୟର ଲୋକଙ୍କର ଇଣ୍ଟରେଷ୍ଟ, ସ୍ୱାର୍ଥ ମୋ ପାଇଁ ସବୁଠୁ ବଡ। ଆଉ ଯଦି ସ୍ୱାର୍ଥ ଲୋକମାନଙ୍କର ସ୍ୱାର୍ଥକୁ ସର୍ବୋଚ୍ଚ ପ୍ରାଥମିକତା ଦଉଛି, ତାହେଲେ ଯଦି ପ୍ରଶାସନିକ ମଡେଲ, ଶାସନିକ ମଡେଲରେ ଭୁଲ ତ୍ରୁଟି ହବ, ନିଶ୍ଚିତ ଭାବରେ କହିବି। ଯଦି ରାଜ୍ୟ ସରକାର ଭୁଲ କରିବେ, ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ମୁଁ ପଏଣ୍ଟ ଆଉଟ୍ କରିବି। ଆଉ ଏଇଟା ମୋତେ ଲାଗୁଛି ଏଇଟା ଆଗ୍ରେସିଭ ପଲିଟିକ୍ସ ନୁହେଁ, ଏଇଟା ରାଇଟ୍ ପଲିଟିକ୍ସ। 2019 ମିଶନ 120 ନାରା ଦେଇଥିଲା ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ, କିନ୍ତୁ ଆସାମରେ ବହୁତ କମ୍ ଫଳାଫଳ ଆପଣଙ୍କୁ ମିଳିଥିଲା ବିଧାନସଭାରେ। ଲୋକସଭାରେ ଯଦି ଆପଣ ଭଲ କରିଥିଲେ, ବିଧାନସଭାରେ ବହୁତ ଖରାପ ଥିଲା। 2024 କୋଉ କୋଉ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ଯିବେ ଆଉ କିଭଳି ଲୋକଙ୍କୁ ବୁଝେଇବେ କି ଆପଣଙ୍କୁ ସରକାର ଗଢିବାକୁ ପଡିବ ଓଡ଼ିଶାରେ? ଦେଖନ୍ତୁ, ଏଥର ଆମର ପ୍ରଦର୍ଶନ ବହୁତ ଭଲ ହବ। ଯୋଉ ପ୍ରକାର ବାତାବରଣ ଅଛି, ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, ଆଉ ଲୋକମାନେ ଇଏ ଯୋଉ ଆଉଟସୋର୍ସଡ ସରକାର କୁ ଗୁଡ୍ ବାଏ କହିବାକୁ ଚାହୁଁଛନ୍ତି। ମୁଁ କହିବି, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ନିଜର ସରକାରକୁ ଆଉଟସୋର୍ସ କରିଦେଇଛନ୍ତି। ଆଉ ଏଇଟା ଲାଗୁଛି ମୋତେ ଯେ କୋରାପୁଟ ଠାରୁ, ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, ଆଉ କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ରହୁଥିବା ସବୁ ଲୋକ ଏ କଥାକୁ ବୁଝି ସାରିଲେଣି ଯେ ଏଇଟା ଆଉଟସୋର୍ସଡ ଗଭର୍ଣ୍ଣମେଣ୍ଟ। ଏଇଥର ଆମର ପ୍ରଦର୍ଶନ ଭଲ ହବ, ଯେହେତୁ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟିକୁ ନେଇକି ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କର ନୀତି ନିୟତ ନେତୃତ୍ୱକୁ ନେଇକି ବହୁତ ସକାରାତ୍ମକ ଅଛନ୍ତି। ରାଜ୍ୟ ବିଜେପି ବି କେନ୍ଦ୍ରୀୟ ବିଜେପି ସହିତ ମିଶିକି ଯେମିତି କାମ କରିବା କଥା, ସୁନ୍ଦର ଭାବରେ ଆଦରଣୀୟ ମନମୋହନ ସାମଲଜୀଙ୍କ ନେତୃତ୍ୱରେ କାମ ଚଲେଇଛନ୍ତି। ତ ମୋତେ ଲାଗୁଛି କୌଣସି ଅସୁବିଧା ଏଥର ନାହିଁ, ଆମେ ସମସ୍ତେ ବହୁତ ଉତ୍ସାହିତ। ଆଉ ଏଥର ଲୋକସଭାରେ ଆମର ପ୍ରଦର୍ଶନ ବହୁତ ଭଲ ହବ, ମୋର ପୁରା ବିଶ୍ୱାସ। ଆଉ ତା ଛଡ଼ା ମୁଁ କହିବି ଯେ ଆମେ ଏଥର ରାଜ୍ୟ ସରକାର ଗଠନ କରିବୁ, ବିଧାନସଭା ଦଖଲ କରିବୁ।